ଏ ପୃଥିବୀଟା କେତେ ସୁନ୍ଦର, ଚମତ୍କାର ସୂର୍ଯ୍ୟାଲୋକ, ଚମତ୍କାର ଅନ୍ଧାର, କେତେ ଅସରନ୍ତି ସ୍ପନ୍ଦନ ହୃଦୟରେ, ଉଛୁରି ଯାଉଛି ପ୍ରାଣ ପ୍ରାଚୁର୍ଯ୍ୟରେ। ଜୀବନ, ଯୌବନ, ସୁନ୍ଦର ଚେହେରା, ଏ ସମ୍ପର୍କଟା ଏଇଠି ମିଛ। ପୃଥିବୀର ଜୀବନଟା ଭିନ୍ନ, ନା କାହା ପାଇଁ ନା କେହି ନିଜର। ସମ୍ପର୍କ ତ କେବଳ ଧୂମକେତୁଟିଏ, ବାସ୍ ଗୋଟେ ମୁହୂର୍ତ୍ତର। ତଥାପି ଜିଉଁଛି ମଣିଷ ଅଜାଣତେ, ହଜାରେ ସମ୍ପର୍କରେ ଯୋଡ଼ି ନିଜକୁ। ଚାଲୁଛି ସେଇ ରାସ୍ତାରେ, ଯେଉଁ ରାସ୍ତାରେ ସମସ୍ତେ ଚାଲି ଚାଲି ନିଜ ଠିକଣାକୁ ହଜେଇ ଦେଇଛନ୍ତି। ବୟସର ପରିଧି ପରେ ଧୀରେ ଧୀରେ